ବିହାର ନିର୍ବାଚନରେ କଂଗ୍ରେସ ମାତ୍ର 6 ସିଟ୍ ଏବଂ ମହାଗଠବନ୍ଧନ 35 ସିଟ୍ରେ ସୀମିତ ରହିଗଲା। ଏହା ପଛର କାରଣ କେବଳ କଂଗ୍ରେସର ହିନ୍ଦୁ ବିରୋଧୀ ବିଚାରଧାରା। ଏହି ନିର୍ବାଚନ ପୂର୍ବରୁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଆର୍ଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ। ତା ସହିତ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଯିଏକି କଂଗ୍ରେସ ଅଛି ତ ମୁସଲମାନ ଅଛନ୍ତି ତ କଂଗ୍ରେସ ଅଛି, ଏଭଳି ଏକ ବୟାନ ଦେଇଥିଲେ। ବିହାରରେ ଆର୍ଜେଡି ସିଟ୍ରୁ ଲଢ଼ୁଥିବା ଭୋଜପୁରୀ ଅଭିନେତା ଖେସରୀ ଲାଲ ରାମ ମନ୍ଦିର ଉପରେ ବିବାଦୀୟ ବୟାନ ଦେଇଥିଲେ। ରାମ ମନ୍ଦିରରେ ପଢ଼ି କ'ଣ କିଏ ଡାକ୍ତର ଏବଂ ଇଞ୍ଜିନିୟର ହେଇଯିବ? ଏଭଳି ଏକ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାର ପରିଣାମ ବିହାରର ଜନସାଧାରଣ, ବିହାରର ରାଷ୍ଟ୍ରପ୍ରେମୀ, ବିହାରର ସନାତନ ପ୍ରେମୀ ହିନ୍ଦୁ ଭାଇ ଭଉଣୀମାନେ ଏନ୍ଡିଏକୁ 202 ସିଟ୍ରେ ବୃହତ୍ ବିଜୟ କରାଇଲେ। ଆଶା ନୂତନ ସରକାର ବିହାରର ବିକାଶ ସହିତ ହିନ୍ଦୁର ସ୍ୱାର୍ଥ ପାଇଁ କାମ କରିବେ। ଜୟ ଶ୍ରୀରାମ, ଜୟ ମହାଭାରତ।